ନମସ୍କାର ବନ୍ଧୁଗଣ। ଏହା ଏକ କ୍ୱିକ୍ ଆଉ ଭିଡ଼ିଓ, ଛୋଟ ଭିଡ଼ିଓଟେ। ମନ କଥା ପଦେ କହିବା ପାଇଁ ଏ ଭିଡ଼ିଓ। ଗୋଟେ ଦୁଃଖ ଲାଗିଲା ଖବରଟି ପାଇକି ଯେ ପ୍ରାଇମେରୀ ସ୍କୁଲ ଟିଚର ରିକ୍ରୁଟମେଣ୍ଟ ବହୁତ ବର୍ଷ ହେଲା ବାହାରି ନଥିଲା, ଏବେ ବାହାରିଲା। ତା ପୁଣି କଣ୍ଟ୍ରାଚୁଆଲ। ଏବେ ବାହାରିବ, ବାହାରିନି। ସରକାର ଡିକ୍ଲେୟାର କରିଛନ୍ତି ଯେ ନେକ୍ସଟ ମନ୍ଥ ବାହାରିବ ବୋଲି। ଆଉ ସରକାର କ୍ଲିଅର କହିସାରିଲେଣି ତାହା କଣ୍ଟ୍ରାଚୁଆଲ ବୋଲି। ଯେଉଁ ଓଡ଼ିଶା ସରକାର ଗତ ବର୍ଷ କହୁଥିଲା, ଆମେ ଟୋଟାଲି କଣ୍ଟ୍ରାଚୁଆଲ ପ୍ରଥାକୁ ଆବୋଲିସ୍ କରିଦେବୁ, କେହି କଣ୍ଟ୍ରାଚୁଆଲ ଏମ୍ପ୍ଲୟି ରହିବେ ନାହିଁ, ସମସ୍ତେ ରେଗୁଲାର ଏମ୍ପ୍ଲୟି ରହିବେ, ପୁଣି ସେଇ ବର୍ତ୍ତମାନ ସରକାର 8-10 ବର୍ଷ ହେଲା ବାହାର କରିନଥିଲା ପୋଷ୍ଟ, ଏବେ ବାହାର କରୁଛି 20,000 ପୋଷ୍ଟ, ଆଉ ତାହା କଣ୍ଟ୍ରାଚୁଆଲ। କେତେ ବଡ଼ ଦୁଃଖର କଥା। ତାଠୁ ବଳି ମୋତେ ତାଜୁବ ଲାଗିଲା, ଏଇଟା ଆପଣ ଦେଖିପାରୁଥିବେ, ଜଣେ ଶିକ୍ଷକ ରିଜାଇନ୍ କରିଦେଇଛନ୍ତି। କଣ୍ଟ୍ରୋଲ ଶିକ୍ଷକ, ଗଣଶିକ୍ଷକ ଜଣେ। ମୋ ପଇସା ଯେତିକି ମୋତେ ଦରମା ମିଳୁଛି, ସେଥିରେ ମୋ ପରିବାରର ଗୁଜୁରାଣ ମେଣ୍ଟେଇ ପାରୁନି, ଧାର ଉଧାରରେ ବୁଡ଼ି ଯାଉଛି। ଯେଉଁଠି ସାଧାରଣ ଦିନ ମଜୁରିଆ ଦିନକୁ 350 ଟଙ୍କା ପାଉଛି, ମୋର ସେଠି ଦରମା 200ରୁ 250 ଭିତରେ ରହୁଛି। ତ ଯାହାଫଳରେ ମୋ ପରିବାର ବି ପୋଷି ପାରୁନି। ଅଛି ସତ କଥା, ଯଦି ଗୋଟେ ପୁରୁଷ ଲୋକ ଆଜିକା ତାରିଖରେ ପ୍ରାଇମେରୀ ସ୍କୁଲରେ ଟିଚରସିପ୍ କରୁଛି ନା, କଣ୍ଟ୍ରାଚୁଆଲ ଏମ୍ପ୍ଲୟି ହିସାବରେ, ସେ ତା ପରିବାର ଚଳାଇ ପାରିବ ନାହିଁ, ଖାଇବାକୁ ପାଇବ ନାହିଁ। ଏହା ହିଁ ଘଟିବ। ଆଉ ଭଲ କରିଛନ୍ତି ସର। ଆମର ନିୟମ ଆସିଛି ନା, ବିଇଡ଼ି ପିଲା କରିପାରିବେ ନାହିଁ ପ୍ରାଇମେରୀ ସ୍କୁଲ ଟିଚରସିପ୍। ବେଟର ଅଲଗା ବାଟ ବାଛି ନେବା ବେଟର। କିନ୍ତୁ ପ୍ରାଇମେରୀ ସ୍କୁଲ ଟିଚର ଯଦି ଆପଣ କଣ୍ଟ୍ରାକ୍ଟରେ ରହୁଛନ୍ତି ନା, ଫ୍ୟୁଚର ବର୍ବାଦ। 6 ବର୍ଷ 7 ବର୍ଷ ଭିତରେ ଆପଣଙ୍କର କୁଆଡ଼େ କ'ଣ ହେଇଯିବ, ସବୁ କିଛି ଓଲଟ ପାଲଟ ଦୁନିଆ। 6 ବର୍ଷ 7 ବର୍ଷ କାମ କଲେ ଆପଣ ପାଇବେ 24,000 ଟଙ୍କା ମାତ୍ର, 24,000 ରେଗୁଲାର ହେଲା ପରେ। କ'ଣ ଅଛି ଫ୍ୟୁଚର ସେଠି? ତେଣୁ ଏ ରେଜିଗ୍ନେସନ୍ ମୁଁ ଦେଖିଲି ଯେତେବେଳେ ଶିକ୍ଷକ ଜଣକ ଦେଇଛନ୍ତି, ଇସ୍ତଫା ପତ୍ର ଦରଖାସ୍ତ ଦେଇଛନ୍ତି, ମୋତେ ସକିଂ ଲାଗିଲା। ସରକାରୀ ଶିକ୍ଷକ ପଦରୁ ଜଣେ ଶିକ୍ଷକ ଇସ୍ତଫା ଦେବାକୁ ଚାହୁଁଛନ୍ତି, ରିଜାଇନ୍ କରିବାକୁ ଚାହୁଁଛନ୍ତି, କେତେ ଗୋଟେ ମାନେ ଦୟନୀୟ ଅବସ୍ଥା ଆମ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର। କିଭଳି ତାକୁ ତଳିତଳାନ୍ତ କରିଦେଇଛନ୍ତି ଏଇ ଯେଉଁ ବର୍ତ୍ତମାନର ସରକାର। ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି, ବଟ୍ ସେଇଥିଲାଗି ମୁଁ ବୁଝିଲିନି। ଯେଉଁଠି କେରଳ, ସିକିମ୍ ଭଳି ଷ୍ଟେଟ୍ର ଲିଟରେସି ରେଟ୍ 99% ରହୁଛି, ଆମର ଏଠି 70% ବି ପହଞ୍ଚି ପାରୁନି କାହିଁକି? ତା ପଛରେ ଏଇ ଯେଉଁ ଖରାପ ବ୍ୟବସ୍ଥା ଆଉ ଯେଉଁ ଖରାପ ମ୍ୟାନେଜମେଣ୍ଟ, ମୂର୍ଖ ଶିକ୍ଷାମନ୍ତ୍ରୀମାନେ ଅଛନ୍ତି, କେବଳ ସେଇମାନେ ହିଁ ପାଇଁ। ମନକୁ କଷ୍ଟ ଲାଗିଲା ପରି କହିବାକୁ, ଆପଣଙ୍କୁ ସେୟାର କରିବାକୁ ବାଧ୍ୟ ହେଲି। କୌଣସି ଅଧିକ ଉଦ୍ଦେଶ୍ୟ ନାହିଁ ୟା ପଛରେ। ହୋପ୍ ଯାହା ଆପଣଙ୍କ ମନକୁ ଅଛି, ଯାହା ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର।